ପିଲାମାନେ ଆସିବା ପୂର୍ବରୁ ଏ ଆଇରନ୍ ମ୍ୟାନ୍ ହାତକୁ ଆ ଭିତରେ ରଖିଦେଉଛି। ହେଲେ ଇଏ ତ ବଡ଼ ହେଇଯାଉଛି, ସେଥିପାଇଁ ଏ କୁପନକୁ 50 ଟଙ୍କିଆ ନୋଟକୁ ବି ରଖିଦେଉଛି, ଆଉ ଇଏ 100 ଟଙ୍କିଆ ନୋଟକୁ ବି ରଖିଦେଉଛି, ଆଉ ଇଏ ଲକି ମ୍ୟାନ୍କୁ ବି ରଖିଦେଉଛି। ହଁ ସବୁ ଦେଖିଦେଲି। କେହି ଦେଖିବା ପୂର୍ବରୁ ଏଇ ସବୁ ପୁରସ୍କାରକୁ ଲୁଚେଇ ଦେଉଛି, ଆଉ ଆ ଉପରେ କଭର ଲଗେଇ ଟେପ୍କୁ ମାରି ଦେଉଛି। ହଁ ପିଲାମାନେ ଆସୁ ହିଁ ଥିବେ। ଅଙ୍କଲ ମୁଁ ଆସିଗଲି, ମତେ ଏଇ ଗେମ୍ ଖେଳିବାର ଅଛି। ଯଦି ତମେ ଏଇ ଗେମ୍ ଖେଳିବାର ଅଛି ତାହେଲେ ଏମାନଙ୍କୁ ଭିଡିଓକୁ ଲାଇକ୍ କରିବା ପାଇଁ ପଡିବ। ଅଙ୍କଲ ଲାଇକ୍ ସବସ୍କ୍ରାଇବ ତ ଏମାନଙ୍କୁ ନ କହିଲେ ବି କରିଦେବେ। ସତରେ? ତାହେଲେ ତ ତମକୁ ଗୋଟେ ଗିଫ୍ଟ ମିଳିବ। ଇଏ ନିଅ ରାଗ ହଜମିଲା, ଖାଇକି ତ ଦେଖ। ଥ୍ୟାଙ୍କ ୟୁ ଅଙ୍କଲ, ଖାଇକି ଦେଖିବା କେମିତି ଲାଗୁଛି। ଆରେ ଇଏ ତ ବହୁତ ରାଗ ହେଇଛି। ଏବେ ମୁଁ ଗେମ୍ ଖେଳିବି। ଇଏ ନେ, ଆ ଭିତରୁ କଣ ବାହାରିଲା? ଆରେ ଇଏ ତ 10 ଟଙ୍କିଆ ନୋଟ ବାହାରିଲା। ହଁ ତମର ଏଇ 10 ଟଙ୍କିଆ ନୋଟ କେମିତି ବାହାରିଲା? ମତେ ଲାଗୁ ତମେ ଚିଟିଂ କରୁଛ। ଏବେ ଦେଖ ମୁଁ କଣ ବାହାର କରୁଛି। ହେ ଆ ଭିତରେ କଣ ଅଛି? ଆରେ ଇଏ ତ 5 ଟଙ୍କିଆ ନୋଟ। ମତେ ତ ଲାଗୁଛି ଏ ଝିଅ ଆଜି ଏ ଦୋକାନକୁ ଲୁଟିକି ଛାଡିବ। ନା ଅଙ୍କଲ ମୁଁ କାଇଁ ଚିଟିଂ କରିବି। ଏବେ ମୋର ଆଉ ଗୋଟେ ଚ୍ୟାଲେଞ୍ଜ ବାକି ଅଛି। ଇଏ ଦେଖିବା କଣ ବାହାରୁଛି। ଆରେ ଇଏ ତ କୁପନ ବାହାରିଲା। ଅଙ୍କଲ ଦେଖ ତ ମୋର କୁପନରେ କଣ ବାହାରୁଛି। ଆରେ ଇଏ ତ ଆଇରନ୍ ମ୍ୟାନ୍ ହାତର କୁପନ।